ब्रेक परे ओडिशा प्राइम बुलेटिन को पुनि थरे स्वागत आज बा परवर्ती खबर को मेडिकल सेवा ठीक भाबरे मिलि नथिबारु सारासकणा स्वास्थ्य केन्द्र रे धारणा दिछंती स्थानीय लोके प्रकाश हो कि सारासकणा ब्लॉक रो बाजार उपरे रहितबा स्वास्थ्य केन्द्र ठरे दैनिक 200 रु ऊर्ध लोके चिकित्सा पय आसुथवा बळे विभिन्न सुविधा अभाव रु सेमानकु सिरसा नचेत बारीपोदा स्थानांतर करा जाउछि एठारे परिवेश खूब भलो भाबे करा जैतिले मध्य डाक्टर अभाव हेतु लोके नाही नथिबा असुविधा रो सम्मुखीन होउछन्ती निकट 15 किलोमीटर परे झारखंड राज्य रहितबारु सेठाकार जनसाधारण मध्य एही स्वास्थ्य केन्द्र उपरे निर्भर करथांदी तबे सारासकणा बाजार ठरु 25 रु 30 किलोमीटर पर्यंत जनबसति जंगल अंचले रहुथवा बळे 108 एम्बुलेंस फोन कले भी सेवा मिल नथिबा लोक अभिजोग करिछंदी समय तो असुविधा होउछि सारसकणा देखंथु गोटे हेडक्वार्टर आमे चाहूछु एठी गोटे भल डॉक्टर रहु दिन राति जने सेवा पाऊ एठी झारखंड मात्र 20 किलोमीटर एपटे 60 किलोमीटर किंतु सेवा ଯେମିତି ସମସ୍ତେ ପାଇପାରନ୍ତୁ ଲୋକାଲ ମଧ୍ୟ ବିଧାୟକ ଅଛନ୍ତି ବିଧାୟକ ମଧ୍ୟ କିଛି ସାହାଯ୍ୟ କରିବେ ବୋଲି ଆମେ ଲୋକମାନେ ସମସ୍ତେ ଆଶା ନେଇ ବସୁଛନ୍ତି ସେଇ ଆଶା ଯେମିତି ବିଧାୟକ ମହୋଦୟ ପୂରଣ କରନ୍ତୁ ଆଉ ଏଠି ଗୋଟେ 108 ମାନେ ହେବାର ନିହାତି ଦରକାର ହେଉଛି ଏଠିକାର ପେସେଣ୍ଟ ମାନେ ଆପଣଙ୍କର ଯେ ହଇରାଣ ହେଉଛନ୍ତି ଏଠି ଆପଣଙ୍କର ଡାକ୍ତର ନାହିଁ ଦୋଷରୁ ସିରସା ଯାଉଛନ୍ତି ସିରସାରେ ମାନେ ବହୁତ ରାତି ହଇରାଣ ଗାଡ଼ି ନାହିଁ ସଇଥିଲା ବ୍ଲକର ବୁଢ଼ାବାଲ ଆଦର୍ଶ ପଞ୍ଚାୟତରେ ଦୁର୍ନୀତି ଏବେ ଚରମ ସୀମାରେ ପହଞ୍ଚିଲାଣି କେଉଁଠି ମେମ୍ବରମାନଙ୍କ ସ୍ୱାମୀ ଟଙ୍କା ଆଦାୟ କରୁଛନ୍ତି ତ କେଉଁଠି ଆମ ଗାଁ ଆମ ବିକାଶ ପୋଖରୀ ଖନନରେ ମହାଦୁର୍ନୀତି ହେଉଛି ତ କେଉଁଠି ଝିଅମାନେ ଅନ୍ୟ ପଞ୍ଚାୟତକୁ ବିବାହିତ ହୋଇ ନିଜ ଶାଶୁଘର ଥାଇ ମଧ୍ୟ ନିଜ ବାପଘର ଠିକଣାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରୁଛନ୍ତି ତା'ର ଜ୍ୱଳନ୍ତ ଉଦାହରଣ ବୁଢ଼ାବାଲ ପଞ୍ଚାୟତର ଡୁଙ୍ଗୁରିପାଲିରେ ଝିଅ ଦ୍ରୌପଦୀ ଭୋଇ ସ୍ୱାମୀ ନୀଳମଣି ବାଗ ବିବାହିତ ହୋଇ ଡୁଙ୍ଗୁରିପାଲି ପଞ୍ଚାୟତ ଟୁଚର ଉପରେ ଗ୍ରାମରେ ବସବାସ କରନ୍ତି କିନ୍ତୁ ବୁଢ଼ାବାହାଲ ପଞ୍ଚାୟତ ସ୍ଥିତ ଡୁଙ୍ଗୁରିପାଲିରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 20,000 ଟଙ୍କା ପାଇସାରିଲେଣି ଏଣୁ କଥା ଉଠିଛି ଏହି ଦୁର୍ନୀତିରେ କେତେ ଟଙ୍କା ନେଇ ପଞ୍ଚାୟତର ସରକାରୀ କର୍ମଚାରୀ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି ତାହା ଅତି ଶୀଘ୍ର ପୁଙ୍ଖାନୁପୁଙ୍ଖା ଭାବରେ ତଦନ୍ତ କରାଯାଉ ବୋଲି ଅଭିଯୋଗ କରିଛନ୍ତି ବୁଢ଼ାବାହାଲ ପଞ୍ଚାୟତବାସୀ ଦ୍ରୌପଦୀ ସାହୁ ଡୁଙ୍ଗୁରିପାଲି ଏଇ ଜାଗାରେ ତାର ଆଧାର କାର୍ଡ଼ ଅଛେ ଭୋଟର ପରିଚୟ ପତ୍ର ଅଛେ ଆଉ ଆମେ ଯେତେବେଳେ ବି ଇନକ୍ୱାରିରେ ଯାଇଛୁଁ ଯେନ୍ 2-3 ଥର ସେ ସବୁବେଳେ ସେ ଗାଁରେ ରହୁଛେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଗ୍ରାଧିକାର ତାଲିକାରେ ମଧ୍ୟ ତାର ନାଁ କାନ୍ଥରେ ଲିପିବଦ୍ଧ ହୋଇଛି କିନ୍ତୁ ଦୀର୍ଘ 2 ବର୍ଷ ହେଲା କାନ୍ଥରେ ଲେଖାଗଲା ସେ ଗାଁର ଜନସାଧାରଣ କେହି ବି କୌଣସି ଆପତ୍ତି ଅଭିଯୋଗ କରିନାହିଁ କିମ୍ବା ଆମେ ଯେନ୍ ଗାଁର ତାମାନେ ସ୍ୱାକ୍ଷ ନେଉଛୁଁ ସେ ସ୍ୱାକ୍ଷ ବେଲେ ବି କୌଣସି ଲୋକ ବିରୋଧ କରିନାହିଁ ଯେ ଏଇ ଆମର ଏଇ ପଞ୍ଚାୟତର ଲୋକ ନାହିଁ କି ଆମର ଗାଁର ଲୋକ ନାହିଁ ବୋଲି ଆସିବା ପରବର୍ତ୍ତୀ ଖବରକୁ କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ସାଲେପୁର ମୁଖ୍ୟ ବଜାର ନିକଟରେ ପ୍ରଶାନ୍ତ ବେହେରାଙ୍କ କରକମଳରେ ଉଜ୍ଜଳ ଆଲୋକୀକରଣ ଶୁଭ ଶିଳାନ୍ୟାସ ଅନୁଷ୍ଠିତ ହୋଇଛି ଏହି ଶୁଭ ଶିଳାନ୍ୟାସ ଉତ୍ସବରେ ସାଲେପୁର ବ୍ଲକ ଉପାଧ୍ୟକ୍ଷ ରମେଶ ଜେନାଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀମାନେ ଯୋଗଦାନ ଦେଇଥିଲେ ଖୁବ୍ ଶୀଘ୍ର ଏହାର କାର୍ଯ୍ୟକ୍ରମ ଶେଷ କରାଯିବ ବୋଲି ବିଧାୟକ କହିଛନ୍ତି ଆସିବା ପରବର୍ତ୍ତୀ ଖବରକୁ କଳାହାଣ୍ଡି ଜିଲ୍ଲା କେସିଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ସୁକୁନାପଟା ଗ୍ରାମସ୍ଥିତ ପ୍ରାଥମିକ ବିଦ୍ୟାଳୟରେ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଦାବିଙ୍କୁ ନେଇ ସ୍କୁଲ ସଭାପତି ସର୍ବେଶ୍ୱର ଭୋଇଙ୍କ ନେତୃତ୍ୱରେ ଗୁରୁବାର ଶୁକ୍ରବାର 2 ଦିନ ହେଲା ତାଲା ବନ୍ଦ କରାଯାଇଛି ଏହି ସ୍କୁଲରେ ପୂର୍ବରୁ ଜଣେ ପ୍ରଧାନ ଶିକ୍ଷକ ଜଣେ ଶିକ୍ଷୟିତ୍ରୀ ଥିବାବେଳେ କୁସୁରୁପୁଡ଼ା କ୍ଲଷ୍ଟର ମଳିପଡ଼ା ପଇଁଚାରୀ ସ୍କୁଲରେ 10 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରିଥିବାରୁ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ସ୍କୁଲକୁ ବନ୍ଦ କରିଦିଆଯାଇଥିଲା ସେ ସ୍କୁଲର 2 ଜଣ ଶିକ୍ଷକଙ୍କୁ ସୁକୁନାପଟା ପ୍ରାଥମିକ ବିଦ୍ୟାଳୟକୁ ବଦଳି କରିଥିଲେ ଆଉ କିଛିଦିନ ପରେ 2 ଜଣ ଶିକ୍ଷକଙ୍କୁ ବଦଳି ହେବା ଘଟଣାକୁ ନେଇ ଗାଁ କମିଟି ଓ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ 2 ଦିନ ଧରି ସ୍କୁଲକୁ ତାଲା ମାରି ବନ୍ଦ ରଖିଥିଲେ ଏ ଖବର ଜିଲ୍ଲା ଶିକ୍ଷା ଅଧିକାରୀ ଜାଣିଲା ପରେ କେସିଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରୁ ଏବିଓ ରାଘବ ମାଝି ସିଆର୍ସି ଘଟଣାସ୍ଥଳରେ ପହଞ୍ଚି ଗାଁ କମିଟିକୁ ନେଇ ଏକ ବୈଠକ ଆୟୋଜିତ କରି ପ୍ରଥମରୁ ପଞ୍ଚମ ଶ୍ରେଣୀରେ 54 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଶେଷରେ 3 ଜଣ ଶିକ୍ଷକ ସ୍କୁଲରେ ରହିବେ ବୋଲି ନିଷ୍ପତ୍ତି ନିଆଯାଇଛି କଳାହାଣ୍ଡି ଜିଲ୍ଲା ନଲାଠାରେ ପରି 3 କାର୍ଯ୍ୟକ୍ରମରେ ନଲା ପୋଲିସ ଏବଂ ସିଡବ୍ଲ୍ୟୁସି ଅଧିକାରୀ କଳାହାଣ୍ଡିରେ ମିଳିତ ଭାବେ ଶିଶୁ ଶ୍ରମିକମାନଙ୍କ ଉପରେ ଚଢ଼ାଉ କରିଥିଲେ ଯେଉଁଠି ଶିଶୁମାନେ ଶ୍ରମିକ ଭଳି ଦୋକାନ ବଜାର ଗ୍ୟାରେଜରେ କାମ କରୁଥିଲେ ନଲା ଅଞ୍ଚଳରେ ମୋଟ 6 ଗୋଟି ବାଳାଶ୍ରମମାନଙ୍କୁ ନଲା ଥାନାକୁ ଆଣି ତାଙ୍କର ବାପା ମାଆଙ୍କୁ ନଲା ପୋଲିସରେ ଡକାଇ ପରିଚୟପତ୍ର ଯାଞ୍ଚ କରିବା ପରେ ସେମାନେ 4 ଜଣଙ୍କୁ ହସ୍ତାନ୍ତର କରିଛି 4 ଜଣଙ୍କ ବୟସ ଠିକ୍ ଥିବା ହେତୁ ଛଡ଼ାଯାଇଥିଲା ତେବେ 2 ଜଣ କୁନି ଝିଅ ରାଜକୁମାରୀ ନଟ ରାଧିକା ନଟ ଜେକେପୁର ବୋପୁଜି ନଗର ଷ୍ଟେସନ ପଡ଼ାଠାରୁ ବାଉଁଶ ଦୌଡ଼ି ଖେଳ ଦେଖାଇବା ପାଇଁ ନଲା ଆସିଥିଲେ ସେମାନଙ୍କୁ ସିଡବ୍ଲ୍ୟୁସି ଭବାନୀପାଟଣାରେ ରଖାଯାଇଛି
ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଝୁଆଳି ଛକ ନିକଟରେ ରାଜନଗର ପଟୁ ଯାଉଥିବା ଗୋଡ଼ି ବୋଝେଇ ହାଇୱେ ବାଇକ୍କୁ ଧକ୍କା ଦେଇ ବାଇକ୍ ସହ ହାଇୱେଟି ରାସ୍ତା ତଳ ନାଳକୁ ଖସି ପଡ଼ିଥିଲା। ହାଇୱେ ତଳେ ଚାପି ହୋଇ ଦୁଇ ବାଇକ୍ ଆରୋହୀ ରାଜକନିକା ନୂଆକଟା ଗାଁର ବାପି ମଳିକ ଏବଂ କଣ୍ଡିରା ଗାଁର ସେତୁ ମଳିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅପରପକ୍ଷରେ ନିକଟରେ ଛିଡ଼ା ହୋଇଥିବା ଦୁଇଜଣ ଆହତ ହୋଇ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ରାଜନଗର ଅଗ୍ନିଶମ ବାହିନୀ ପହଞ୍ଚି ମୃତକଙ୍କୁ ଉଦ୍ଧାର କରି ରାଜନଗର ମେଡିକାଲକୁ ଆଣିଛି। ତେବେ ସୂଚନା ଥାଉ କି କଣ୍ଡିରା ଗାଁର ସେତୁ ମଳିକ ନିକଟରେ କୁମ୍ଭୀର ମୁହଁରୁ ସାହସିକତା ଦେଖାଇ ନିଜ ଦାଦାକୁ ରକ୍ଷା କରିଥିଲେ, ଫଳରେ ରାଷ୍ଟ୍ରପତିଙ୍କଠାରୁ ଜାତୀୟ ସାହସିକତା ପୁରସ୍କାର ପାଇଥିଲେ ଏବଂ ହାଇୱେ ଡ୍ରାଇଭରକୁ ଲୋକେ ଧରି ଏବେ ପୋଲିସର ଜିମା ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ହୁମାଠାରେ 30ରୁ ଉର୍ଦ୍ଧ୍ୱ ମାଙ୍କଡ଼ଙ୍କୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ସମ୍ବଲପୁରର ପ୍ରସିଦ୍ଧ ବକ୍ର ଶିବ ମନ୍ଦିର ହୁମାର ଅପର ପାର୍ଶ୍ୱରେ ଥିବା କାଳୀ ମନ୍ଦିରକୁ ସାଧାରଣତଃ ଡଙ୍ଗା ସାହାଯ୍ୟରେ ଲୋକେ ଯାଇଥାନ୍ତି, ହେଲେ ମାଙ୍କଡ଼ମାନେ ମଧ୍ୟ ଏକ ପଥର ଚଟାଣ ଦ୍ୱାରା ସେଠାକୁ ଯାଇଥାନ୍ତି, ହେଲେ ମହାନଦୀରେ ପାଣି ଆସିବାରୁ ମାଙ୍କଡ଼ମାନେ ଦୀର୍ଘ ସମୟ ଧରି ଫସି ରହିଥିଲେ। ତେବେ ସ୍ଥାନୀୟ ହୁମା ଗ୍ରାମବାସୀମାନେ ମାଙ୍କଡ଼କୁ ଉଦ୍ଧାର କରି ଡଙ୍ଗା ସାହାଯ୍ୟରେ କୂଳକୁ ଆଣିଛନ୍ତି। କେନ୍ଦ୍ର ସରକାରଙ୍କ ୱେଜକୋଡ୍ ବିଲ୍ 2019 ଅକ୍ୟୁପେସନାଲ୍ ହେଲ୍ଥ ସେଫ୍ଟି ଏବଂ ୱାର୍କିଂ କଣ୍ଡିସନ 2019କୁ ବିରୋଧ କରିଛି ସମ୍ବଲପୁର ଟ୍ରେଡ୍ ୟୁନିୟନ୍ର କର୍ମକର୍ତ୍ତା। କେନ୍ଦ୍ର ସରକାର ତରବରିଆ ଭାବେ ପୁଞ୍ଜିପତି ମାଲିକମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଏଭଳି ଶ୍ରମିକ ବିରୋଧୀ ଓ ଜନବିରୋଧୀ ଶ୍ରମ ଆଇନ ଆଣିଛନ୍ତି ବୋଲି ଅଭିଯୋଗ କରିଛନ୍ତି ୟୁନିୟନ୍। ଏନେଇ ଆଜି ସମ୍ବଲପୁର ମ୍ୟୁନିସିପାଲିଟି ଛକରୁ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଛତିଶଗଡ଼ ରାଜନନ୍ଦଗାଓଁ ଜିଲ୍ଲା ନିକଟରେ ସୁରକ୍ଷା ବଳଙ୍କ ଗୁଳିରେ 7 ଜଣ ମାଓବାଦୀ ନିହତ ହୋଇଛନ୍ତି। ମୃତ ମାଓବାଦୀଙ୍କ ପାଖରୁ AK-47 ବନ୍ଧୁକ ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ରାଜନନ୍ଦଗାଓଁ ଜିଲ୍ଲାର ବାଘନଦୀ ପୋଲିସ୍ ଷ୍ଟେସନ ଅଧୀନରେ ଥିବା ସୀତାକୋଟା ଗାଁରେ ଥିବା ଜଙ୍ଗଲରେ ଆଜି ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଆଣ୍ଟି ନକ୍ସଲ ଅପରେସନ୍ କରୁଥିବା ବେଳେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲେ। ଏନେଇ DIG ସୁଧରାଜ ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଶେଷରେ ପାଣିପାଗ ଖବର। ସମଗ୍ର ରାଜ୍ୟରେ କିଛି ଦିନ ହେବ ଲଗାଣ ବର୍ଷା ଲାଗି ରହିଛି। ଆସନ୍ତା 7 ତାରିଖ ଯାଏଁ ଏହି ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ଡ୍ୟୁଟି ଅଫିସର ଚରଣ ବେହେରା ସୂଚନା ଦେଇଛନ୍ତି। ସେ କହିଛନ୍ତି ରାଜସ୍ଥାନରୁ ବାଲେଶ୍ୱର ଯାଏଁ ଟ୍ରପ୍ ଲାଇନ୍ ଲମ୍ବିଛି, ତା ସହିତ 4 ତାରିଖରେ ପଶ୍ଚିମ ବଙ୍ଗୋପସାଗର ଏବଂ ତା'ର ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ 7 ତାରିଖ ଯାଏଁ ବର୍ଷା ଲାଗି ରହିବ। ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ଆଉ ଏହା ସହ ବିଭିନ୍ନ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିବ ବୋଲି ଶ୍ରୀ ଗିରି କହିଛନ୍ତି। ଗତକାଲି ନବରଙ୍ଗପୁର ଡାବଗାଁରେ ସର୍ବାଧିକ 121 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ସେପରି ଫୁଲବାଣୀରେ 34 ମିଲିମିଟର, ଜୟପୁରରେ 27.6 ମିଲିମିଟର, ମାଲକାନଗିରି 48.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.alliancesodisha.com। ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/alliancesodisha.tv ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ରାତି 9ଟାରେ ରହିଛି ଖବର @9 ବୁଲେଟିନ୍। ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।